ରାଧେ ରାଧେ ସାଙ୍ଗମାନେ, ଦେଖନ୍ତୁ ଆଜି ଆମର ମେଲଣ ଅଛି। ତ ମୁଁ ଚାଲିଲି ମୋ ବାପ ଘରକୁ। ଯାଇକି ତ ଖଇରେ ଉଖୁଡ଼ା ବନେଇଦେଲି। ଆମର ଏଠି ଉଖୁଡ଼ା ଭୋଗ ହୁଏ, ତ ଉଖୁଡ଼ା ବନେଇଦେଲି। ତାପରେ ୱେଟ୍ କଲୁ ଠାକୁର ଆସିବେ କେତେବେଳେ। ତ ଠାକୁର ଆସିଲେ। ଆସିଲେ, ଦେଖନ୍ତୁ ଆମର ଏଠି ମେଲଣ ହୁଏ ଦାଣ୍ଡରେ। ମୋ ବାପ ଘରେ ପୁରା 32 ବର୍ଷର ମେଲଣ ଆମର ଏଠି। ତ ଦେଖନ୍ତୁ, ରାଧାକୃଷ୍ଣ ଠାକୁର ଆସୁଛନ୍ତି ପାଞ୍ଚ ଛଅଟା ବିମାନ ସହିତ। ତାପରେ ଖଟୁଲି, ଛୋଟ ଛୋଟ ଠାକୁର ଖଟୁଲିରେ ଆସନ୍ତି। ତ ପୁରା ଆମର ଏଠି ମାନେ ଆମେ ଅପେକ୍ଷା କରିଥାଉ, ବର୍ଷ ଥରେ ଆମର ଏକାଦଶୀ ଦିନ ଆସନ୍ତି। ତ ଏଇଟା କାଲିର ଭିଡ଼ିଓ। ତ ମୁଁ ମୋର କାଲି ଟିକେ ଟାଇମ୍ ହେଲାନି, ତ ମୁଁ ଭିଡ଼ିଓଟା ଏଡ଼ିଟିଂ କରିପାରିଲିନି। ଦେଖନ୍ତୁ କେତେ ମାନେ ଠାକୁର, ଖଟୁଲି, ବିମାନ। ଆମର ଦାଣ୍ଡ ଫାଣ୍ଡ ସବୁ ସଫା ହୁଏ ପୁରା, ଆମ ଘରେ ଆଗରେ ତ ସଫା ହୁଏ। ତ ତାଙ୍କ ପାଇଁ ଆସନ ପଡ଼ିଥାଏ। ଦେଖନ୍ତୁ, ଆମ ସବୁ ଘର ଆଗରେ ସବୁ ମାନେ ବିମାନ ବସିଲେ। ଦେଖନ୍ତୁ, ଆମେ ଅପେକ୍ଷା କରିଥାଉ। ସତରେ ମାନେ କେତେ ସୌଭାଗ୍ୟର କଥା ନା, ଠାକୁର ଦାଣ୍ଡକୁ ଆସିବେ। ତ ମୁଁ ଆମର ଯେହେତୁ ମୁଁ ମୋ ମା ନାହିଁ ନା, ତ ମୁଁ ଯାଇଥିଲି ଘରକୁ। ତ ମୁଁ ମାନେ ଦୀପ ଧୂପ ଦେଇକି ଠାକୁରଙ୍କ ପାଖରେ ଇଏ ମାନେ ଧୂପ ଧୂପ ଦୀପ ଦେଇକି ସବୁ ଆସିଲି। ଦେଖନ୍ତୁ, ଆମ ଛୋଟ ଛୁଆମାନେ ବି ସମସ୍ତେ, ଆମର ମାନେ ସମସ୍ତେ ୱେଟ୍ କରିଥାଉ ଏଇ ଦିନଟାକୁ। ତାପରେ ଆସିଗଲୁ ବନ୍ଦାଣ ପାଇଁ। ଆମେ ଠାକୁରଙ୍କୁ ବନ୍ଦାଣ କରୁ। ତ ମୋ ଭାଉଜ ଦୁଇ ଜଣ, ମୁଁ, ତିନି ଜଣ ହେଇକି ବନ୍ଦେଇଲୁ ସବୁ ଠାକୁରଙ୍କୁ। ଦେଖନ୍ତୁ, ଅରୁଆ ଚାଉଳ, ପାନ, ଗୁଆ, ଦୀପ, ଧୂପ ଦେଇକି ଆମେ ଠାକୁରଙ୍କୁ, ରାଧାକୃଷ୍ଣ, ଇଏ ତ ଆମର ରାଧାକୃଷ୍ଣ ଠାକୁର, ତ ସମସ୍ତଙ୍କୁ ବନ୍ଦେଇଲୁ। ଦେଖନ୍ତୁ, ସବୁ ଠାକୁରଙ୍କୁ ବନ୍ଦେଇଲୁ। ସେ ଫାଷ୍ଟ ଯେ ଫାଷ୍ଟ ଯେଉଁ ବିମାନରେ ଅଛନ୍ତି, ସେ ରାଧା ମାଧବ। ତାପରେ ଆଉ ସବୁ ତ ମୁଁ ଜାଣିନି ତାଙ୍କ ନାଁ କ'ଣ। ଏଇଟା କିନ୍ତୁ ଫାଷ୍ଟ ଭୋଗ ଲାଗିଲା, ଲଗେଇଲେ। ତାପରେ ଗୋଟେ ମଜାଦାର କଥା ହେଲା, ଆମର ଏଠି ଭାଗ ହୁଏ ତିନି ଘର ଯେହେତୁ।